ଖରା ଦିନରେ ଛୁଆକୁ ଡିହାଇଡ୍ରେସନ୍ ନ ହେବା ପାଇଁ ଆପଣ କ'ଣ ସବୁ କରିବା ଉଚିତ? ଫାର୍ଷ୍ଟ ହେଲା ଯଦି ଛୁଆ 6 ମାସରୁ କମ୍ ଅଛି ତାକୁ ଫ୍ରିକ୍ୱେଣ୍ଟଲି ବ୍ରେଷ୍ଟ ଫିଡିଂ କରାନ୍ତୁ। ସେ ନ ମାଗିଲେ ବି ଆପଣ ତାକୁ ବ୍ରେଷ୍ଟ ଫିଡିଂ କରାନ୍ତୁ। ଏବଂ ଯଦି 6 ମାସରୁ ଅଧିକା ହେଉଛି ତାକୁ ଫ୍ରିକ୍ୱେଣ୍ଟଲି ପାଣି ପିଇବା ପାଇଁ ଦିଅନ୍ତୁ। ପାଣି କେମିତି ଦେବେ? ଅଧିକା ଦେବେନି, ଅଳ୍ପ ଅଳ୍ପ ଦେବେ, କିନ୍ତୁ ଫ୍ରିକ୍ୱେଣ୍ଟଲି ଦେବେ। ସେ ଯଦି ଶୋଷ ନ ଲାଗୁଛି ତାପରେ ମଧ୍ୟ ତାକୁ ପାଣି ଦେବେ। ଏବଂ ଆପଣ କ'ଣ କ'ଣ ପିଇବା ପାଇଁ ଦେଇପାରିବେ? ଫାର୍ଷ୍ଟ ହେଲା ପାଣି, ଏଇଟା ଆପଣ ଜାଣିଛନ୍ତି। ସେକେଣ୍ଡ ହେଲା ନଡ଼ିଆ ଯେଉଁ ପଇଡ଼ ପାଣି ଦେଇପାରିବେ। ଦେନ୍ ଘରେ ଜୁସ୍ ବନେଇକି ଦେଇପାରିବେ, ନ୍ୟାଚୁରାଲ୍ ଫଳର ଜୁସ୍, ଆର୍ଟିଫିସିଆଲ ଜୁସ୍ ନାହିଁ। ଏବଂ ଥାର୍ଡ ହେଲା ଚିନି, ଲୁଣ, ଲେମ୍ବୁ ପାଣି ତାକୁ ଦେଇପାରିବେ। ଘରେ ଆପଣ ସରବତ ବନେଇକି ଦେଇପାରିବେ, ଦହି ପାଣି ଦେଇପାରିବେ ଏବଂ ଲସି ତାକୁ ଦେଇପାରିବେ। ଏବଂ କ'ଣ କ'ଣ ଦେବେନି? ଯେଉଁ କାର୍ବୋନେଟେଡ୍ ଡ୍ରିଙ୍କ, ଯେଉଁ ଥଣ୍ଡା, କୋଲ୍ଡ ଡ୍ରିଙ୍କ ଏସବୁ ଆସୁଛି ଆପଣ ଏଇଟା ନିଶ୍ଚିତ ରୂପେ ଦେବା ଉଚିତ ନାହିଁ। ଏବଂ ଆପଣ ଯଦି ଲାଗୁଛି ଛୁଆକୁ ଯଦି ତାକୁ ଡିହାଇଡ୍ରେସନ୍ ଅଛି, ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି ଡିହାଇଡ୍ରେସନ୍ ସାଇନ୍ସ, ତାହେଲେ ଆପଣ ତାକୁ ଫ୍ରିକ୍ୱେଣ୍ଟଲି ORS ଦିଅନ୍ତୁ। ଯଦି ଛୁଆକୁ 2 ବର୍ଷରୁ କମ୍ ହେଉଛି ତାହେଲେ ଆପଣ ଗୋଟେ ଥରେ 50ରୁ 100 ml ତାକୁ ORS ଦିଅନ୍ତୁ, ଫ୍ରିକ୍ୱେଣ୍ଟଲି ଦିଅନ୍ତୁ। ଯଦି ଛୁଆକୁ 2 ବର୍ଷରୁ ଅଧିକା ହେଉଛି ତାହେଲେ ତାକୁ 100ରୁ 200 ml ଗୋଟେ ଥରରେ ଦିଅନ୍ତୁ ଏବଂ ଫ୍ରିକ୍ୱେଣ୍ଟଲି ଦିଅନ୍ତୁ। ଆପଣ ଏନ୍ସିଓର କରନ୍ତୁ ଯେମିତି ଛୁଆ 8 ଦିନରେ ମାନେ 24 ଆୱାରରେ 8 ଥରରୁ ଅଧିକା ପରିସ୍ରା କରିବ। ଠିକ୍ ଅଛି? ନମସ୍କାର।